ଗତ ପାଠ ଆମେ ଆଜି କେଶରାମା ଲୁଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦାନ କରି ଏହି ଶପଥ ରେଡ୍ ହାଉସ୍ ଜାଗାରେ ଯାଅ, ଗ୍ରୀନ୍ ହାଉସ୍ ଗ୍ରୀନ୍ ହାଉସ୍କୁ ଯାଅ, ନିଜ ନିଜ ଜାଗାରେ ନିଜ ନିଜ ଜାଗାରେ ଯାଅ। ବେକାରିଆ ଏବେ ସିନିୟର ଦଳର 100 ମିଟର ରେସ୍ ହେବ। ଯଥାଶୀଘ୍ର ସେମାନେ ନିଜର ଡ୍ରେସ୍କୁ ଚେଞ୍ଜ କରିକି ଆସ। ପଢ଼ିଛନ୍ତି ଏଇ ମୈଦାନରେ ଖେଳିଛନ୍ତି ଏବଂ ଏଇଠି ପଢ଼ିକି ସେ ଆଜି ଆମ ରାଜଗାମପୁର ବ୍ଲକର ତହସିଲଦାର ଅଟନ୍ତି। ବିଶ୍ୱାସ କରିପାରୁଛ? ଆଜି ଆମର